ଆଜିର କବିତା ଭଲ କି କରିନି ମୁଇଁ। ଲେଖକ କୃଷ୍ଣଚନ୍ଦ୍ର କର, ଷଷ୍ଠ ଶ୍ରେଣୀ, ପିଏମଶ୍ରୀ ସ୍କୁଲ ଜେଏନବି ବସ୍ତର, ଛତିଶଗଡ଼। ଆଜିର ମୋର କବିତାର ଶୀର୍ଷକ ହେଉଛି ଭଲ କି କରିନି ମୁଇଁ, ଭଲ କି କରିନି ମୁଇଁ। ଆସନ୍ତୁ ଶୁଣିବା ଆପଣମାନଙ୍କ ଓଡ଼ିଆ ଶିକ୍ଷକ ଡମ୍ବରୁଧର ବେହେରାଙ୍କ କଣ୍ଠରେ। ବାଳୁତ ସୂରଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ, ଗହନ ବନର ବୁକେ। କହ ବୋଉ କହ ତୁଇ, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଧାଡ଼େ। ଧିଅ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ, ମାଘର ବାଘୁଆ ଜାଡ଼େ। କାଲୁଆ ବାହାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଳ ଶାଳ ଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥେବେ ଡାଳେ ମନ ହୁଲାସିଆ ତାନେ, ମନ ହୁଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି। ତପଣ ତପରା ସାତ ବାରଣୀ ମୋ ଶାଲ କି ହେବ ତା ସରି, ଶାଲ କି ହେବ ତା ସରି। କହ ବୋଉ କହ ତୁଇ, କହ ବୋଉ କହ ତୁଇ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁଇଁ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁଇଁ। ଧନ୍ୟବାଦ, ନମସ୍କାର।